ହାଇ ହାଲ ଫ୍ରେଣ୍ଡ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ବହୁତ ଭଲ ରୁହନ୍ତୁ ସମସ୍ତେ। ଆଜି ଆଣିଛି ଏଇ ବେଙ୍ଗଲୁରୁରେ କିଛି ଦି ଦିନ ହବ ସୁସାଇଡ୍ କରିଦେଇଛି ମୋ ସାଙ୍ଗର ତା ମାଉସୀ ପୁଅ ଗୋଟେ ସୁସାଇଡ୍ କରିଦେଇଛି। ଘର କିଛି ମ୍ୟାଟର ରୁମ୍ କିଛି ମୁଁ ଜାଣିନି, କିନ୍ତୁ ହେଲେ ସୁସାଇଡ୍ କରିଛି। କିନ୍ତୁ ହେଲେ ଭାଇ ବାପା ମା ଏତେ ବଡ଼ କଲେ ଆମମାନଙ୍କୁ, ବାପା ମାଙ୍କୁ ଆମେ ପୁରସ୍କାର କିଛି ବି ଦେଇପାରିନାହାନ୍ତି। ଆମେ ବାପା ମାଙ୍କୁ ଆମକୁ କିଛି ଦେବାର ଅଛି। ଆମେ ଯଦି ବାପା ମାଙ୍କୁ ଆମକୁ ଯଦି ଆମେ ଗୋଟେ ଗଛ ଲଗାଇବା, ଆମେ ଗୋଟେ ଗଛର ସାର ପାଣି ଡେଲି ଦେଇକି ଆମେ ଆସିବା, ଆମକୁ ଯଦି ଠିକ୍ ଫଳ ଦେଲା ଟାଇମ୍ର ଯଦି ଗଛଟା ଚାଲିଯାଏ ଆମକୁ କେମିତି ହେବ? ସେମିତି ବାପା ମାଙ୍କ ଆମର ଆମକୁ ଏତେ ବଡ଼ କଲେ, ଆମେ ବଡ଼ ହେବାରୁ ଆମେ ଯଦି ଆମେ ଫଳ ଦେବା ଟାଇମ୍ରେ ଆମେ ଯଦି ବାପା ମାଙ୍କ ପାଖରୁ ପଳେଇଯିବା, ତାଙ୍କ ସାହାରା ଆଉ କେହି ରହିବେନି। ଆମ ଉପରେ ସେ ସାହାରା କରୁଛନ୍ତି। ବାପା ମାଙ୍କୁ ଆମକୁ ଖୁସିରେ ରଖିବାର ଅଛି। ଏସବୁ ବୁଝିକି ଭାଇ କେବେ ବି ସୁଇସାଇଡ୍ କରନ୍ତୁନି। ଆରାମସେ ଆଜି ଯଦି କିଛି ଘରେ ପ୍ରୋବ୍ଲେମ୍ ହେଇଛି, କାଲି ନିହାତି ତମର ଘର ପ୍ରୋବ୍ଲେମ୍ କ୍ଲିଅର ହେବ। ଝଗଡ଼ା ହେଉଛି ନିଶ୍ଚୟ ଝଗଡ଼ା ହେବ। ଏବେ ଝଗଡ଼ା ହେଉଥିବ, ଫେରେ ଆଗକୁ ଯଦି ଝଗଡ଼ା ହେବ। ଲୁଣ ତେଲର ସଂସାର ଇଏ ଆମର କିଛି ଆଜି ଯଦି ଦୁଃଖ ଅଛି, କାଲି ନିହାତି ଆମର ସୁଖ ଆସିବ। ଏମିତି ମୁଁ ଭିଡ଼ିଓ ବନେଇଲି ଯେ କେହି ବି ସୁଇସାଇଡ୍ କରନ୍ତୁନି ଭାଇ। ଯେତିକି ଦିନ ସିଏ ରହିବ ଆରାମସେ ଜିଇକି ଆରାମସେ ଏଠି ରହି ଏନ୍ଜୟ କରି ଯାଅ। କେହି ପ୍ଲିଜ୍ ସୁଇସାଇଡ୍ କରନ୍ତୁନି। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ଗୋଟେ ଲାଇକ୍ ଗୋଟେ ସେୟାର ନିଶ୍ଚୟ। ଜୟ ଜଗନ୍ନାଥ।